ଆସିଲେ ଆପଣଙ୍କ ନାଁ କ'ଣ କେତେ କାମରେ ଆସିଲେ? ମୋ ନାଁଟା ବୁଦାଉ। ଏ ଭଲ ନାଁଟି ପାଇଛନ୍ତି ଆଉ। ବୁଦାଉ। ହଁ ମୋ ନାଁଟା ବୁଦାଉ। ଆଚ୍ଛା ଆଚ୍ଛା ଭଲ ନାଁଟା ପାଇଛନ୍ତି ଆଉ। ଆଚ୍ଛା କେତେ କାମରେ ଆସିଲେ କୁହନ୍ତୁ? ମୁଇଁ କନ୍ୟା ପାତ୍ରୀ ସନ୍ଧାନ ଲାଗିଥିଲି। କନ୍ୟା ପାତ୍ରୀ ସନ୍ଧାନ। ହଁ ଦେଖୁଛନ୍ତି ନା? ଇଏ ଗୁଦାମ ଘରେ ସବୁ ତୁମି। ଆଜ୍ଞା ଆଜ୍ଞା ମୁଁ କନ୍ୟା ଡିଲର। କନ୍ୟା ଡିଲର। ଆଜ୍ଞା ତାହେଲେ ଠିକ ଜାଗାରେ ପହଞ୍ଚି ଠିକ ଜାଗାରେ ଆସି ପହଞ୍ଚିଗଲ। ହଁ ଆଚ୍ଛା ଡିଲର ବାବୁ କନ୍ୟା ପାତ୍ରୀ ଅଛନ୍ତି? ହଁ କନ୍ୟା ପାତ୍ରୀ ସବୁ ଆଜି 10ଟା ବେଳେ ନୂଆ ମାଲ ସବୁ ପହଞ୍ଚିବ। ହଁ ଜିଲ୍ଲା ଗୁଦାମର ଆଜି ସବୁ ନୂଆ ମାଲ ପହଞ୍ଚିଲା। ଆଚ୍ଛା ତାହେଲେ ଠିକ ଜାଗାରେ ପହଞ୍ଚି ଯିବ। ହଁ ଗୋଟେ କନ୍ୟା ପାତ୍ରୀ ଦେଖାଉଛି। ଦେଖିବେ ତ? ହଁ ହଁ ଆପଣଙ୍କ ପାଇଁ? ହଁ ଆଚ୍ଛା ଆଚ୍ଛା तो मैं आखु दे मैं आखु କନ୍ୟା ପାତ୍ରୀ ବିଭିନ୍ନ କ୍ୱାଲିଟିର ଅଛି। ଆପଣଙ୍କ ଯାହା ଚଏସ୍ ଆପଣ ନେବେ ଆଉ। କିଛି ଟେନସନ୍ ନାହିଁ ଦେଖାଅ। ପଚାରି ହବ? ହଁ